ଝିଅକୁ ମାଣ ଦିଅନ୍ତିନି କାହିଁକି? ଆପଣଙ୍କ ମନ ଭିତରେ ଆସୁଥିବ, ଚିନ୍ତା କରନ୍ତୁ, ଯେତେବେଳେ ଝିଅକୁ ବିବାହ ଦିଆଯିବ, ଗାଡ଼ି ମାଗିଲେ ଗାଡ଼ି ନେବ, ଘୋଡ଼ା ମାଗିଲେ ଘୋଡ଼ା ନେବ, ସାଇକେଲ ମାଗିଲେ ସାଇକେଲ ନେବ, ରେଡ଼ିଓ ମାଗିଲେ ରେଡ଼ିଓ ନେବ, ସେ ଯାହା ଯେମିତି ଜିନିଷ ଥିବ ମାଗିଲେ ଦିଆଯିବ। କିନ୍ତୁ ଯଦି କେହି କହିବ ଯେ ଝିଅ ତାର ବାପ ଘରୁ ଗୋଟେ ମାଣ ଆଣିକି ଆସିବ, ସେଇଟା କେହି ଆଜ୍ଞା ଦିଅନ୍ତିନି। ଗୁରୁବାରେ ବି କନ୍ୟାକୁ ବିବାହ କରନ୍ତିନି, କାହିଁ ନା ମୋ ଘରର ଲକ୍ଷ୍ମୀ ପଳେଇଯିବେ ଛାଡ଼ିକିରି। ସେଥିପାଇଁ ଗୁରୁବାରେ ମଧ୍ୟ ଆଜିକାଲି ସିନା ଉଠିଗଲାଣି, କିନ୍ତୁ ଗୁରୁବାର ଦିନ ବିବାହର ଯଦି ବି ବୁଧବାର ରାତିରେ ହେଉଛି, ରାତିକା ରାତି ବିଦା କରିଦିଅନ୍ତୁ ଝିଅକୁ। କିନ୍ତୁ ଯଦି ସକାଳ ପର୍ଯ୍ୟନ୍ତ ରହୁଛି, ଗୁରୁବାର ଦିନ ଆପଣ ଝିଅକୁ ବିଦା କରିଦେଉଛନ୍ତି, ଧୀରେ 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 ଦେଖିବେ ଆପଣଙ୍କ ଘରୁ ମଧ୍ୟ ଲକ୍ଷ୍ମୀ ଚାଲିଯିବେ। ଇଏ ସବୁ ଆମ ପୂର୍ବପୁରୁଷମାନେ ଭାରତୀୟ ସଂସ୍କୃତି ପରମ୍ପରାରେ, ଆଉ ତା ଭିତରେ ଓଡ଼ିଶାର ଯେଉଁ ପୁରା ନୀତି ନିୟମ ଅଛି, ଯେଉଁ ସଂସ୍କାର ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ପୁରା ବାନ୍ଧି ରଖିବା ପାଇଁ ସବୁଠୁ ଯେତେ ଆଜ୍ଞା ରାଜ୍ୟ ଅଛି, ଏ ଓଡ଼ିଶା ହେଉଛି ତା ଭିତରେ ବିରଳ। ଆଉ ଆମର ଧାମରେ ସ୍ୱତନ୍ତ୍ର ପ୍ରଭୁ ଜଗନ୍ନାଥ ଅଛନ୍ତି, ସେଇଠି ମା ଲକ୍ଷ୍ମୀ ଅଛନ୍ତି, ଲୀଳା କରିଛନ୍ତି, ଏଇ ଲୀଳାକୁ ବି ଅନ୍ୟମାନେ ଏ ଲୀଳା ବର୍ଣ୍ଣନା କରୁଛନ୍ତି। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଏମିତି ଲୀଳା ଥିଲା, ସେ ଲୀଳା ଭିତରେ ମା ଲକ୍ଷ୍ମୀଙ୍କର ଏମିତି ଲୀଳା ଥିଲା। ଆଉ ଲକ୍ଷ୍ମୀ କି ଆଜ୍ଞା ସତ କଥା ହେଉଛି, କୌଣସି ରାଜ୍ୟରେ ଇଏ ମାର୍ଗଶିର ନାହିଁ, ଆମ ରାଜ୍ୟରେ ଅଛି। ଅଛି ନା ଆଜ୍ଞା, ଆମ ରାଜ୍ୟରେ ଅଛି। କେତେ ବଢ଼ିଆ କଥା, ଚିନ୍ତା କରନ୍ତୁ। କିନ୍ତୁ ଆମର ପରମ୍ପରାକୁ ଧରିବା, ଝିଅ ବିବାହ ହେଲା ବେଳେ ଆମେ ମାଣ କି ଗୌଣୀ ଅର୍ହା ପାହିଲି ଏଗୁଡ଼ା ସବୁ ଦିଆଯାଏ ନାହିଁ, ଛୁଞ୍ଚିଠାରୁ ନେଇକିରି ଆପଣ ଯାହା ଦିଆଯିବ, କିନ୍ତୁ ଏଇଗୁଡ଼ା ଦିଆଯାଏନି। ବେଳେବେଳେ ବି କୁହାଯାଏ କୁଲା ବାପ ଘରୁ ଦିଆଯାଏନି ବୋଲି, ଏମିତି ଅନେକ କିଛି ଥାଏ। ଆମେ ସେଇ କଥା ଶୁଣିବା, ଜଣେ ତାଙ୍କ ନାଁ ହେଉଛି ଲକ୍ଷପତି, ହେଲା, ଚନ୍ଦନ ନଗରର ଜଣେ ବ୍ୟବସାୟୀ ଥିଲେ, ତାଙ୍କ ନାଁ ଥିଲା ଲକ୍ଷପତି। ବହୁତ ଟଙ୍କା ଥିବ ତାଙ୍କ ଘରେ, ଆଉ ନାଁଟା ବି ଦେଇଛନ୍ତି ଦେଖୁନ ଲକ୍ଷପତି। ସେଇ ଲକ୍ଷପତିଙ୍କର ତାଙ୍କର ପତ୍ନୀ ନାଁ ହେଉଛି ମାୟାବତୀ, ମାନେ ଲକ୍ଷପତି ମାୟାବତୀ, ମାନେ ମାୟା ଘାଣ୍ଟିବ, ଦୁଇଟା ଯାକ ଏକା ସାଙ୍ଗରେ ଅଛି। ତେଣୁ ମାୟା ତାଙ୍କର ସବୁ ଧନରତ୍ନ ପରିପୂର୍ଣ୍ଣ, ତାଙ୍କ ପାଖରେ ତାଙ୍କ କୋଳରେ ଏକ ସୁନ୍ଦର ସୁଶୀଳା ସୁଗୁଣ ସମ୍ପନ୍ନ କନ୍ୟା ରତ୍ନଟିଏ ଜନ୍ମଗ୍ରହଣ କଲେ, ତାଙ୍କ ନାଁ ଦିଆହେଲା ଶ୍ୟାମା। ଧୀରେ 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 ସମୟ ବଢ଼ିବା ସହିତ ଝିଅ ବି ଧୀରେ ଧୀରେ ବଡ଼ ହେଇ ଚାଲୁଛି। ଯେତେବେଳେ ଧନରତ୍ନ ଯାହା ପାଖରେ ଥାଏ, ତା ପାଖରେ କୌଣସି ଜିନିଷ ଅଭାବ ଥାଏ କି? ଯଦି ଧନ ଅଛି, ଧନ ଅଛି ମାନେ ମନ ଅଛି, ଆଉ ସବୁ ତ ଅଛି, ସବୁ ତ ଅଛି, ଆଉ ଖାଲି ମନ ଥିଲେ ହବ କି? ଧନ ସାଙ୍ଗରେ ସବୁ ତ ରହିବ, ସବୁ ବି ରହିଛି। ତେଣୁ କନ୍ୟା ରତ୍ନଟିକୁ ଭାରି ଆହୁରି ବଢ଼ିଆ ଭାବରେ ବଢ଼େଇ ଚାଲିଛନ୍ତି। ଧୀରେ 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 କନ୍ୟା ରତ୍ନ ଯାଇକିରି ଯୁବତୀ ହେଇଗଲେ, ଯୌବନ ଆସିଗଲା। ଏଇଠି କୁହାଯାଉଛି କହିଲେ ଶ୍ୟାମା ଏତେ ଗୁଣବତୀ, ଏତେ ରୂପବତୀ, ଏତେ ଭଲ, ଭାରି ଜନ୍ମ ହେଲା ପରଠାରୁ ତା ଭିତରେ ଗୋଟେ ଉଦାର ଗୁଣ ରହିଲା, ତା ଭିତରେ ଅନ୍ୟକୁ ଭଲ ପାଇବାର ଗୋଟେ ଗୁଣ ରହିଲା। କାହାର ଦରିଦ୍ରମାନଙ୍କର ଦୁଃଖ ଦେଖିଲେ ତାଙ୍କ ପ୍ରତି ତାର ମନ ଟିକେ ବଳିଗଲା, ବାପାଙ୍କ ପାଖରେ ଯାହା ଅଛି ଟିକେ ନେଇକି ଦେଇଦେବା, ଆଉ କାହାର ଦୁଃଖ ସୁଖରେ ଯାଇ ଠିଆ ହେବା, ଏମିତି ଭଲ ଗୁଣ ଗୁଡ଼ା ରହିଲା। ଯେତେବେଳେ ଭଲ ଗୁଣ ଦେଖିଲେ ମା ଲକ୍ଷ୍ମୀ ସେଇ ଜାଗାକୁ ଆସିଯାଆନ୍ତି, ଯାହା ପାଖରେ ଭଲ ଗୁଣ ଥାଏ, ମାନେ ମାନବ ଚରିତ୍ରର କିଛି କିଛି ଭଲ ଗୁଣ ମାନବ ପାଖରେ ରହିବା କଥା। ଏଇ କନ୍ୟା ରତ୍ନଟିର ଏତେ ବଢ଼ିଆ ଗୁଣ ଅଛି, ମା ଲକ୍ଷ୍ମୀ ଚିନ୍ତା କଲେ ସବୁ ତ ଅଛି, କିନ୍ତୁ ତାଙ୍କର ଘରକୁ ଲାଗିକି ପାଖ ଘରେ ପୂଜାପୂଜି ହୁଏ, ସେମାନେ କରନ୍ତି ଲକ୍ଷ୍ମୀ ପୂଜା। ବେଳେବେଳେ ଶ୍ୟାମା ଯାଇକି ଦେଖେ ଆଙ୍କର ସବୁ ଏମିତି ପୂଜା ହେଉଛି, କାହିଁ ଆମ ଘରେ ତ କେଉଁଠି ପୂଜା ହେଉନି। ବେଳେବେଳେ ମାଆକୁ ପଚାରିଲେ ମାଆ କହେ ଆମର କ'ଣ ଦରକାର, ସିଏ ହେଉଛି ଧନର ଦେବୀ, ହେଲା, ଯାହାର ସିନା ଧନ ନାହିଁ ସିଏ ଡାକିବ, ତ ଆମର କ'ଣ କେଉଁଥିରେ ଅଭାବ ଅଛି? କ'ଣ ଅଭାବ ଅଛି ଯେ ଆମେ ଡାକିବା? ଦର୍ଶକ ବନ୍ଧୁ, ବହୁ ସମୟରେ ଦେଖିବେ ଯେଉଁମାନଙ୍କ ପାଖରେ ଟିକେ ଅଧିକ ଧନ ଅଛି, ଧନର ପ୍ରାଚୁର୍ଯ୍ୟ ଭିତରେ ଯେଉଁମାନେ ଅଛନ୍ତି, ବହୁତ ଲୋକ ଯେଉଁମାନେ ଭଗବାନଙ୍କୁ ମାନନ୍ତି, କିନ୍ତୁ ଆହୁରି ତା ଦେହରୁ କିଛି ଲୋକ ଥାଆନ୍ତି ଯେଉଁମାନେ ଭଗବାନଙ୍କୁ ମାନନ୍ତିନି, କହିବେ
আমি যাহা আখিরে দেখুনু তাকু আমি বিশ্বাস করিবুনু। জমা নু আজ্ঞা কলে যাহা আমাকে দেখা যাওনি আমি কাই তাকু বিশ্বাস করিবু। তাঙ্কু জনে সাধক পচারিলে কলে বাবা তুমি পবনকু দেখুছ? কলে না না বিশ্বাস করিবনি পবন নাহি বলি। বঞ্চিছ কেমিতি? পবন আছে বলে বিশ্বাস করিব না? মু অনুভব করুছি না ভগবানকু সেমি অনুভব করু না? অনুভব কলে কেন পাইপারবনি? কলে ঠিক আছে তুমি যদি ভাবুছ লুণকু দেখিলে সে লুণিয়া কি মিঠা দেখলে জনা পড়ব? চাখিলে জানিব না? হ্যাঁ তাকু সিনা চাখিলে জানি হব। সেই কথা সাধক জনে কইলে কলে ভগবান হচ্ছে সেমিতি তাকু অনুভব করা যাই পারিব। ভক্তি রূপক সে তাদের টেস্ট করিয়া পড়ব চাখিয়াকু পড়ব। লুণটা লুণিয়া মিশ্রিটা মিঠা আকু চাখিয়াকু পড়ব। আউ আজ্ঞা যে চট্টু সে তো ঘাঁটি ঘাঁটি তার দিন যাব। হ্যাঁ না সে চাখি পারিব না টেস্ট জানিব কোণ কেমিতি লাগুছি লঙ্কা পড়িলা কি লুণ পড়লা সব মিশেসি ঘাঁটিব। কিছু লোক এই ঘণ্টা ঘণ্টে থাকে হ্যাঁ তো আজ্ঞা ঠিক সেমিতি যেতবে শ্যামা আসিকি ঘরে কুচি মা আমার কাই সেমিতি কিছু হোনি সত্যাঙ্ক ঘরে ডাকুছেন তো ঠাকুর আরে তাঁকর ধন নাই বলে ডাকুছেন এ কথা মা পাখে পৌঁছি গলা। আচ্ছা মা কোণ কলে?